କ'ଣ ଆପଣମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ନା ନର୍ମାଲ୍ ଗ୍ରାଜୁଏସନ୍ କରୁଛ? ସୋସାଇଟି ତ ବହୁତ କଥା କହୁଛି, ଇଞ୍ଜିନିୟରିଂ କରିଲେ କାଳେ ବହୁତ ଫ୍ୟୁଚର୍ ଭଲ ସିକ୍ୟୁର୍ ଅଛି, ନର୍ମାଲ୍ ଗ୍ରାଜୁଏସନ୍ରେ ସ୍କୋପ୍ କମ୍। କିନ୍ତୁ କ୍ୱେଶ୍ଚିନ୍ ଏଇଟା, ସତରେ ଡିଫରେନ୍ସ କେଉଁଠି ଅଛି? ଏଇ ଭିଡ଼ିଓରେ ଆମେ ଦେଖିବା ଇଞ୍ଜିନିୟରିଂ ଆଉ ନର୍ମାଲ୍ ଗ୍ରାଜୁଏସନ୍ ଭିତରେ ରିଅଲ୍ ଡିଫରେନ୍ସ। ନମସ୍କାର, ମୁଁ ସଭ୍ୟ। I am working as a software professional after completing my B.Tech. ତେଣୁ ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏଇ ଚ୍ୟାନେଲରେ ଆମେ କ୍ୟାରିୟର ରିଆଲିଟି, କନଫ୍ୟୁଜନ୍ ଆଉ କ୍ଲାରିଟି ବିଷୟରେ କଥା ହେଉଛେ। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ କି କ୍ୟାରିୟର ପାଥ୍ କେମିତି ଚୁଜ୍ କରିବା। ଆଜି ଆମେ ଦେଖିବା ଇଞ୍ଜିନିୟରିଂ ଆଉ ନର୍ମାଲ୍ ଗ୍ରାଜୁଏସନ୍ ଭିତରେ କିଏ ଷ୍ଟ୍ରଗଲ୍ କରୁଛି, କିଏ ଗ୍ରୋ କରୁଛି, ଆକ୍ଚୁଆଲି ମ୍ୟାଟରଟା କ'ଣ, ରିଅଲ୍ ପଏଣ୍ଟ କ'ଣ। ତେଣୁ ଆମେ ଆଜି ଡିସ୍କସ୍ କରିବା ସେଇ ବିଷୟରେ। ପ୍ରଥମ କଥା ହେଲା ସୋସାଇଟିର ପ୍ରେସର। ମାନେ ଆପଣ ଦେଖିଥିବେ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆପଣ ଯେଉଁମାନଙ୍କ, ଆପଣଙ୍କ ଚିହ୍ନା ଜଣା ଭିତରେ ଯେଉଁମାନେ ଇଞ୍ଜିନିୟରିଂ କରୁଥିବେ, ସେମାନଙ୍କ ଉପରେ ଏଇଆ ପ୍ରେସର ଥିବ କି ସୋସାଇଟିର ପ୍ରେସର ଥିବ କି ଆଫ୍ଟର କମ୍ପ୍ଲିଟିଂ ଦ ବିଟେକ୍ କାହାକୁ ପ୍ଲେସମେଣ୍ଟ ମିଳିଯିବ ଜଲ୍ଦି। ଏକ୍ସପେକ୍ଟେସନ୍ସ ବହୁତ ଥାଏ, ବହୁତ ଥାଏ। ମାନେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରୁ କରୁ ଗୋଟେ ପିଲାକୁ ପ୍ଲେସମେଣ୍ଟ ମିଳିଯିବ। ଆଉ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି? ନର୍ମାଲ୍ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ମାନେ, ତାଙ୍କ ପାଖରେ ଟିକେ ଏକ୍ସପେକ୍ଟେସନ୍ସ କମ୍ ଥାଏ, ମାନେ ଦେଖିବା କ'ଣ କରିବା ଫ୍ୟୁଚରରେ। ମାନେ most of the people focusing on government jobs, okay? ନହେଲେ କେଉଁମାନେ ହାୟର ଷ୍ଟଡ଼ି ପାଇଁ ଟ୍ରାଏ କରନ୍ତି, ଯେମିତି ବି ଏଡ଼୍, ଏଇ ବି ଏଡ଼୍ ନହେଲେ ଏମ୍ ଏ କରନ୍ତି। But most of the student ଚାକିରି ପାଇଁ ଯେଉଁମାନେ ବି ଟ୍ରାଏ କରନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରନ୍ତି। ଆଉ ପଏଣ୍ଟ ହେଲା, ଏଇ ଦୁଇଟା ଡିଗ୍ରୀ ଭିତରେ ଅପସନ୍ସ କାହା ପାଖରେ ଅଧିକ ଆଉ କ୍ଲାରିଟି କାହା ପାଖରେ ଅଧିକ? ଇଞ୍ଜିନିୟରିଂ ଜେନେରାଲି ଆପଣ ଦେଖିବେ, ଆପଣ once you are an engineering graduate means ଆପଣ ଦୁନିଆର ଯେକୌଣସି ଚାକିରି ପାଇଁ ଇଲିଜିବଲ୍, ମେଡ଼ିକାଲ ଲାଇନ୍କୁ ଛାଡ଼ିଦେଲେ। କିନ୍ତୁ କଥା ହେଲା, ଆପଣଙ୍କ ପାଖରେ ଲାଇକ୍ ଆପଣଙ୍କ ପାଖରେ କରେଣ୍ଟ ସିନାରିଓ ଅପସନ୍ସ କ'ଣ କ'ଣ ରହୁଛି? ଯେମିତି IT ଇଣ୍ଡଷ୍ଟ୍ରିରେ ଆପଣ ଯାଇପାରିବେ, କୋର୍ ଇଣ୍ଡଷ୍ଟ୍ରି ଯାଇପାରିବେ, ନହେଲେ ଆଫ୍ଟର ଇଞ୍ଜିନିୟରିଂ ଆପଣ ଏମ୍ ବି ଏ କରିପାରିବେ ଅବ୍ରୋଡ଼ ଯାଇକି। ଏଇସବୁ ଜିନିଷ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କ ପାଖରେ ଥାଏ। କିନ୍ତୁ ନର୍ମାଲ୍ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟମାନେ ଅପସନ୍ କମ୍ ଦେଖାଯାଏ। କିନ୍ତୁ ଯଦି ସେମାନେ ତାଙ୍କ ଡିଜିଟାଲ୍ ସ୍କିଲ୍ ବିଲ୍ଡ କରୁଛନ୍ତି, ତାଙ୍କ ପାଖରେ କ୍ଲାରିଟି ଆସୁଛି, ଆଜିକା ଦୁନିଆରେ ସିଷ୍ଟମ୍ ସହିତ ଅପଡ଼େଟେଡ଼ ହେଉଛନ୍ତି, ତାଙ୍କ ପାଖରେ ମଧ୍ୟ ବହୁତ କ୍ଲାରିଟି ଆସେ। ଆଉ ଗୋଟେ ଜିନିଷ ହେଲା, କମ୍ପାରିଜନ୍ ଟ୍ରାପ୍ରେ କିଛି ଲୋକମାନେ ଫସିଯାଆନ୍ତି। ତାମାନେ କିଛି ଲୋକମାନେ ଭାବି ନିଅନ୍ତି କି ସେ ଇଞ୍ଜିନିୟରିଂ କରୁଛି, ତା ପାଖରେ ବହୁତ ସାରା ଅପରଚ୍ୟୁନିଟି ଅଛି ତାକୁ। କିନ୍ତୁ still the real fact is ବହୁତ ଷ୍ଟୁଡେଣ୍ଟ ମାନେ ଇଞ୍ଜିନିୟରିଂ କଲା ପରେ ମଧ୍ୟ ତାଙ୍କ ପାଖରେ ଜବ୍ ନଥାଏ। ଆଉ କିଛି ଭାବି ନିଅନ୍ତି କି ମୁଁ ଗ୍ରାଜୁଏସନ୍, ନର୍ମାଲ୍ ଗ୍ରାଜୁଏସନ୍ କରୁଛି, ତେଣୁ ମୋ ପାଖରେ ଅପରଚ୍ୟୁନିଟି ବେଶୀ ନାହିଁ। କିନ୍ତୁ ଯଦି ସେମାନେ ରିଅଲ୍ ୱାର୍ଲଡ଼ରେ ଦେଖିବେ, ସ୍କିଲ୍ ଯଦି ବିଲ୍ଡ କରିବେ, ସେମାନଙ୍କ ପାଖରେ ମଧ୍ୟ ଇକ୍ୱାଲ୍ ଅପରଚ୍ୟୁନିଟି ଅଛି to building, to set up his career. ତେଣୁ ମେନ୍ ହେଲା, ଆଉ ଗୋଟେ ପଏଣ୍ଟ ଆମେ ଡିସ୍କସ୍ କରିବା, ଲଙ୍ଗ୍ ଟର୍ମ ଗ୍ରୋଥ୍। ମାନେ ଆପଣ ଯଦି ରିଅଲ୍ ୱାର୍ଲଡ଼କୁ ଆସିବେ, ରିଅଲ୍ ମାର୍କେଟକୁ ଆସିବେ, after completing 5 to 7 years of your degree, engineering ଆଉ ଗ୍ରାଜୁଏସନ୍ର ଡିଫରେନ୍ସ ଗ୍ରାଜୁଆଲି କମିଯାଏ। କ'ଣ ଆପଣଙ୍କ ମ୍ୟାଟର୍ କରେ ନା skill, attitude and consistency. Long ରନ୍ରେ degree ନୁହେଁ, ଏଫର୍ଟ ସବୁବେଳେ ହିଁ ଜିତେ, ହାର୍ଡ଼ୱାର୍କ ସବୁବେଳେ ହିଁ ଜିତେ। ତେଣୁ ମୁଁ ଦୁଇଟା ଷ୍ଟୁଡେଣ୍ଟକୁ ଦେଖିଅଛି। ଗୋଟେ ଇଞ୍ଜିନିୟରିଂ ଗ୍ରାଜୁଏଟ୍, ଟପ୍ କଲେଜରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, କିନ୍ତୁ କ'ଣ ହୁଏ ନା ସ୍କିଲ୍ ବିଲ୍ଡ କରିପାରେନି। 2 ବର୍ଷ, after 2 years of completing his engineering certificate, ସେ କନଫ୍ୟୁଜ୍ ଥାଏ। ଆଉ ଗୋଟେ ନର୍ମାଲ୍ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଯଦି ଆମେ ଦେଖିବା, ଇନକେସ୍ ସାଇଡ଼୍ରେ ଡିଜିଟାଲ୍ ସ୍କିଲ୍, କୌଣସି ବି skill, not only digital skill ଶିଖି ଆଜି ସେ ଦେଖିବେ ଗୋଟେ ଷ୍ଟେବଲ୍ କ୍ୟାରିୟର୍ ଅଛି ଆଫ୍ଟର 5 ଟୁ 7 ଇୟର୍ସ। ତେଣୁ ଏ ଗୋଟେ କାହାଣୀ ନୁହଁ, ଏଇଟା ହିଁ ଦୁନିଆର ରିଅଲିଟି। ସବୁବେଳେ ଆପଣ ମାନେ ଯଦି ଦେଖିବେ, ଷ୍ଟାର୍ଟିଂ ପଏଣ୍ଟଟା ହଁ ଅଲଗା ଥିବ, କିନ୍ତୁ ଡିରେକ୍ସନ୍ ମିଳିଲେ ଆଟ୍ the ଏଣ୍ଡରେ ଯଦି ଦେଖିବେ, ମ୍ୟାଟର୍ କରୁଛି ହଁ ଆପଣମାନେ କ'ଣ କରୁଛନ୍ତି, କ'ଣ ଶିଖିଛନ୍ତି ଆଉ କ'ଣ ମାନେ କିଭଳିଆ ପୋଜିସନ୍ରେ ଅଛନ୍ତି। ତେଣୁ ଆପଣମାନେ ଯଦି ଇଞ୍ଜିନିୟରିଂ କରୁଛନ୍ତି କି ନର୍ମାଲ୍ ଗ୍ରାଜୁଏସନ୍ କରୁଛନ୍ତି, କମେଣ୍ଟରେ ଲେଖନ୍ତୁ। ଆଉ ଏ ଭିଡ଼ିଓକୁ ଟିକେ ଦୟାକରି ସେୟାର କରନ୍ତୁ ସେ ଫ୍ରେଣ୍ଡ ପାଇଁ ଯାହା ଡିଗ୍ରୀ ପାଇଁ, ଯେଉଁମାନେ ଡିଗ୍ରୀ ପାଇଁ ସ୍ପେଶିଆଲି ଟେନସନ୍ରେ ଅଛନ୍ତି। ତେଣୁ ମନେ ରଖ, ପରଫେକ୍ଟ ଡିଗ୍ରୀ କିଛି ନାହିଁ, ପରଫେକ୍ଟ ଟାଇମିଂ କିଛି ନାହିଁ। ଅଛି କେବଳ କ'ଣ ନା ଅଛି ରାଇଟ୍ ମାଇଣ୍ଡସେଟ୍ ଆଉ ରାଇଟ୍ ଡିରେକ୍ସନ୍। ମୁଁ ସଭ୍ୟ। ଏଇ ଚ୍ୟାନେଲରେ ଆମେ କ୍ଲାରିଟି, not confusion share କରୁ। ଧନ୍ୟବାଦ।